କୀଟନାଶକ ଆଇନକୁ ଅନୁପାଳନ କରନ୍ତୁ। ଜୀବନାଶକର ସୁଚିନ୍ତିତ ଓ ସୁନିୟନ୍ତ୍ରିତ ବ୍ୟବହାର ଆମକୁ ସୁଫଳ ପ୍ରଦାନ କରିଥାଏ। କିନ୍ତୁ ଜୀବନାଶକର ବହୁଳ ତଥା ଅନାବଶ୍ୟକ ବ୍ୟବହାର ପରିବେଶକୁ ପ୍ରଦୂଷିତ କରିବା ସହ ଧନଜୀବନ ହାନିର କାରଣ ସାଜିଥାଏ। 1958 ମସିହାରେ ଅର୍ଗାନୋ ଫସ୍ଫରସ୍ କୀଟନାଶକ ଦ୍ୱାରା ସୃଷ୍ଟି ହୋଇଥିବା ଖାଦ୍ୟ ବିଷକ୍ରିୟାରେ କେରଳ ଏବଂ ମାଡ୍ରାସରେ ବହୁ ଲୋକଙ୍କ ପ୍ରାଣହାନି ଘଟିଥିଲା। ସେହିପରି 1962 ମସିହାରେ ପଶ୍ଚିମବଙ୍ଗ ଏବଂ ଆସାମରେ, 1963 ମସିହାରେ ବମ୍ବେ ଓ ଆଗ୍ରାରେ ଅନେକ ଜୀବନହାନିର ଆଶଙ୍କା ଦେଖାଦେଇଥିଲା। ଏହାଦ୍ୱାରା ସରକାର ଗୋଟେ କମିଟି ବସେଇ କୀଟନାଶକ ଉତ୍ପାଦନ, ଆମଦାନୀ, ବିତରଣ ଓ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ କୀଟନାଶକ ଆଇନ ପ୍ରବର୍ତ୍ତନ କଲେ ଏବଂ ଏହି ଆଇନ ଉଲ୍ଲଂଘନକାରୀଙ୍କ ପାଇଁ ଦଣ୍ଡବିଧାନର ପ୍ରାବଧାନ ରଖିଲେ। ସୁତରାଂ ସରକାର ପ୍ରଣୟନ କରିଥିବା କୀଟନାଶକ ଆଇନର କେତୋଟି ପ୍ରମୁଖ ବିଷୟ ଉପରେ ଚାଷୀ ଭାଇମାନେ ଅବଗତ ତଥା ସଚେତନ ରହିବା ବାଞ୍ଛନୀୟ। ଏହି ଆଇନ ବଳରେ କୌଣସି ବିକ୍ରେତା ପ୍ରାଧିକୃତ ଅଧିକାରୀଙ୍କଠାରୁ ଲାଇସେନ୍ସ ସଂଗ୍ରହ ନ କରି କୀଟନାଶକ ବିକ୍ରୟ କରିବା ଏକ ଦଣ୍ଡନୀୟ ଅପରାଧ। କୀଟନାଶକ ଆଇନ ଅନୁଯାୟୀ ଏହି ଲାଇସେନ୍ସର ଅବଧି ରହିଥାଏ 2 ଗୋଟି କ୍ୟାଲେଣ୍ଡର ବର୍ଷ ଏବଂ ବିକ୍ରେତା ଯେଉଁ କୀଟନାଶକ ଉତ୍ପାଦନ ସଂସ୍ଥାର କୀଟନାଶକ ବିକ୍ରୟ କରିବେ, ତାହା ମଧ୍ୟ ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିବା ବାଞ୍ଛନୀୟ। ବିନା ଅନୁମତିରେ କୌଣସି ଉତ୍ପାଦନ ସଂସ୍ଥାର କୀଟନାଶକ ବିକ୍ରୟ କରିବା ମଧ୍ୟ ଏହି ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ବିକ୍ରେତା ଏହି ଲାଇସେନ୍ସଟିକୁ ବିକ୍ରୟ ସ୍ଥଳରେ ଏଭଳି ଏକ ସ୍ଥାନରେ ଟଙ୍ଗେଇ ରଖିବେ, ଯେମିତି କ୍ରେତା ଲାଇସେନ୍ସଟିକୁ ସୁବିଧାରେ ଦେଖିପାରିବେ। କୀଟନାଶକ ଖୋଲା ବିକ୍ରୟ କରିବାକୁ ଏହି ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏଣୁ କୌଣସି ଚାଷୀ ଭାଇ ଆଦୌ ଖୋଲା ଥିବା କୀଟନାଶକ କ୍ରୟ କରନ୍ତୁ ନାହିଁ। ବିକ୍ରେତା କ୍ରେତାଙ୍କୁ ବିକ୍ରୟ କରିଥିବା ଦ୍ରବ୍ୟର ବିଲ୍ କିମ୍ବା କ୍ୟାଶ୍ ମେମୋ ପ୍ରଦାନ କରିବା ବାଧ୍ୟତାମୂଳକ ଏବଂ ଯେଉଁଥିରେ ଦ୍ରବ୍ୟର ଦର, ନାମ, ବ୍ୟାଚ୍ ନମ୍ବର ଏବଂ ଏକ୍ସପାୟରି ଡେଟ୍ ସ୍ପଷ୍ଟ ଉଲ୍ଲେଖ ରହିବା ଏକାନ୍ତ ଜରୁରୀ। ବିକ୍ରେତାମାନେ ଏକ୍ସପାୟରି କୀଟନାଶକ ଆଦୌ ବିକ୍ରୟ କରିପାରିବେ ନାହିଁ ଏବଂ ବିକ୍ରି କରୁଥିବା କୀଟନାଶକର ପ୍ରିନ୍ସିପାଲ ସାର୍ଟିଫିକେଟ୍ ନିଜ ପାଖରେ ରଖିବା ନିତାନ୍ତ ଆବଶ୍ୟକ। ନକଲି, ତ୍ରୁଟିପୂର୍ଣ୍ଣ ତଥା ନିଷିଦ୍ଧ ହୋଇଥିବା କୀଟନାଶକ ବିକ୍ରୟ କରିବା ଏକ ଧର୍ତ୍ତବ୍ୟ ଅପରାଧ। ଅତଏବ କୀଟନାଶକ ଆଇନ ସମ୍ପର୍କରେ କ୍ରେତା ଓ ବିକ୍ରେତା ଅବଗତ ହୋଇ ତାକୁ ସଠିକ୍ ଭାବରେ ଅନୁପାଳନ କରିବା ଉଚିତ।